ବାଲେଶ୍ୱର ଜିଲ୍ଲା ଖଇରା ପଞ୍ଚାୟତ ସମିତି ବୈଠକ ବ୍ଲକ ପରିସରରେ ଥିବା ସଭାଗୃହ ମଧ୍ୟରେ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ବ୍ଲକ ଅଧ୍ୟକ୍ଷା ଅଭିଲିପ୍ସା ସାହୁ ସଭାପତିତ୍ୱ କରିଥିଲେ। ଏଥିରେ ବିଧାୟକ ଜ୍ୟୋତି ପ୍ରକାଶ ପାଣିଗ୍ରାହୀ, ବିଡିଓ ପରଶୁରାମ ପଣ୍ଡା, ଜିଲ୍ଲା ପରିଷଦ ସଦସ୍ୟା ରଶ୍ମିତା ମହାପାତ୍ର, ଜିଲ୍ଲା ପରିଷଦ ସଦସ୍ୟ ମାନସ ଦାସ, ଗଜେନ୍ଦ୍ର ଦାସ ଏବଂ ବିଏସ୍ଏସ୍ ଓ ତଥା ଭାରପ୍ରାପ୍ତ ଜିପିଓ ସାଲିମା ରାଉତ ପ୍ରମୁଖ ଯୋଗ ଦେଇଥିଲେ। ବିଧାୟକ ଜ୍ୟୋତି ପ୍ରକାଶ ପାଣିଗ୍ରାହୀ ମଞ୍ଚ ଉପରେ ନବସି ପଞ୍ଚାୟତ ପ୍ରତିନିଧିମାନଙ୍କ ଗହଣରେ ବସି ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ବିଧାୟକ ଶ୍ରୀଯୁକ୍ତ ପାଣିଗ୍ରାହୀ ପାନୀୟ ଜଳ ଦୁରୁପଯୋଗ ହେବା ନେଇ କ୍ଷୋଭ ପ୍ରକାଶ କରିବା ସହିତ ଚାଷୀ ଓ ଚାଷର ଉନ୍ନତି ପାଇଁ ଗୁରୁତ୍ୱାରୋପ କରିଥିଲେ। ବାଉଁଶ ଗଡ଼ିଆ, କୁପାରୀ, ହରିପୁର ସହିତ 3 ନମ୍ବର ଜୋନ୍ରେ ଜଳ ସମସ୍ୟା ଥିବା ନେଇ ପଞ୍ଚାୟତ ପ୍ରତିନିଧିମାନେ ଅଭିଯୋଗ କରିଥିଲେ। ବିଶେଷକରି ବୈଠକରେ ପାନୀୟ ଜଳ ଓ ପରିମଳ, କୃଷି ଉଦ୍ୟାନ, କୃଷି ମତ୍ସ୍ୟ ଓ ପଶୁପାଳନ, ସାମାଜିକ ସୁରକ୍ଷା, ଖାଦ୍ୟ ସୁରକ୍ଷା, ଓଡ଼ିଶା ଜୀବିକା ମିଶନ, ମହିଳା ଓ ଶିଶୁ ବିକାଶ, ମନରେଗା ଉପରେ ଆଲୋଚନା କରିଥିଲେ। ଏହି ବୈଠକରେ ବିଭିନ୍ନ ବିଭାଗୀୟ ଅଧିକାରୀମାନେ ଉପସ୍ଥିତ ଥିବାବେଳେ ନିଜ ନିଜ ବିଭାଗୀୟ ଉତ୍ତର ଗୃହରେ ଉପସ୍ଥାପନ କରିଥିଲେ। ବିଶେଷକରି ପାନୀୟ ଜଳ ପ୍ରକଳ୍ପ ଉପରେ ଗୁରୁତ୍ୱ ଦିଆଯାଇଥିଲା। 3 ନମ୍ବର ଜୋନ୍ରେ ପାନୀୟ ଜଳ ସମସ୍ୟା ରହିଥିବାରୁ ଉପଲବ୍ଧି କରି ଶୀଘ୍ର କିପରି ଏହାର ସମାଧାନ ହୋଇପାରିବ ସେ ଦିଗରେ ତୁରନ୍ତ ପଦକ୍ଷେପ ନେବାକୁ ବିଡିଓ ଏବଂ ବିଭାଗୀୟ ଅଧିକାରୀଙ୍କୁ ବିଧାୟକ ଶ୍ରୀଯୁକ୍ତ ପାଣିଗ୍ରାହୀ କହିଥିଲେ। ବାଲେଶ୍ୱର ସିମୁଳିଆରୁ ଆନନ୍ଦ କୁମାର ବେହେରାଙ୍କ ରିପୋର୍ଟ, ସକାଳ ଖବର।